ଖୋର୍ଦ୍ଧା ବ୍ଲକର 14ଟି ପଞ୍ଚାୟତ ବନ୍ୟା ଜଳ ଘେରରେ ବୁଡ଼ି ରହିଛି। ଲୋକେ 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଥିଲେ ମଧ୍ୟ ସେମାନଙ୍କ ନିକଟକୁ ଆବଶ୍ୟକ ମୁତାବକ ସରକାରୀ ରିଲିଫ ପହଞ୍ଚି ପାରିନଥିବା ଅଭିଯୋଗ ହେଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସମାଜସେବୀମାନେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ବନ୍ୟା ଅଞ୍ଚଳକୁ ନେଇ ଦେଉଥିବା ଦେଖିବାକୁ ମିଳିଛି। ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତାପ ସେନ ସ୍ୱାଇଁ ଏବଂ ସାହାଯ୍ୟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉକ୍ତ ପଞ୍ଚାୟତର ଅଲଣ୍ଡା ଚିଙ୍ଗୁଡ଼ିଆ କଣ୍ଟା ପରକଣା ଜୁଆଳ ବଢ଼େଇସାହି ଅଞ୍ଚଳକୁ ଯାଇ ବନ୍ୟାରେ ପୀଡ଼ିତ 4000 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଦୀର୍ଘ 20 ବର୍ଷ ଧରି ବନ୍ୟା ସମୟରେ ନିଜ ସକ୍ଷମ ଅନୁଯାୟୀ ଲୋକଙ୍କୁ ଏଭଳି ରିଲିଫ ବାଣ୍ଟି ଆସୁଥିବା ଶ୍ରୀ ସ୍ୱାଇଁ କହିଛନ୍ତି। ସେହିପରି ସାଂସଦଙ୍କ ବ୍ଲକ ପ୍ରତିନିଧି ସୁଧୀର ରଞ୍ଜନ ଦାସ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ରିଲିଫ ବଣ୍ଟନ ସମୟରେ ସାହାଯ୍ୟ ସଦସ୍ୟ ବବିତା ଦାସ, ସ୍ଥାନୀୟ ସମାଜସେବୀ ପ୍ରସନ୍ନ ସ୍ୱାଇଁ, ରବୀନ୍ଦ୍ର ଦାସ ଏବଂ ପୂର୍ବତନ ସରପଞ୍ଚ ଅକ୍ଷୟ ପରିଡ଼ା ପ୍ରମୁଖ ରିଲିଫ ବଣ୍ଟନ ସମୟରେ ସାହାଯ୍ୟ ସଦସ୍ୟ ବବିତା ଦାସ, ସ୍ଥାନୀୟ ସମାଜସେବୀ ପ୍ରସନ୍ନ ସ୍ୱାଇଁ, ରବୀନ୍ଦ୍ର ଦାସ ଏବଂ ପୂର୍ବତନ ସରପଞ୍ଚ ଅକ୍ଷୟ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ନଈ ତ ନିଶ୍ଚିତ ଅଲଣ୍ଡା ଗ୍ରାମବାସୀ ବା ଅଲଣ୍ଡା ପଞ୍ଚାୟତର ଶତ୍ରୁ ହିସାବରେ ପ୍ରତିବର୍ଷ ଲୋକଙ୍କୁ ଏଇଭଳି ପାଣି ଘେରରେ ଲୋକ ରୁହନ୍ତି ଏବଂ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବା ଭିତରେ ଆମେ ଆଜି ଯାଇ ଦେଖିଲୁ ସାଧାରଣ ଲୋକ ବହୁତ ଅସୁବିଧାରେ ରହିଛନ୍ତି ଏବଂ ତା ଭିତରେ ଆମେ ପୂର୍ବତନ ସରପଞ୍ଚ ପ୍ରତାପ ଭାଇ, ରବ ଭାଇ, ପୂର୍ବତନ ନୋମିନି ଏବଂ ଭାଇମାନଙ୍କୁ ନେଇକରି ଶୁଖିଲା ଖାଦ୍ୟ ଚୁଙ୍ଗୁଡ଼ିଆ କଣ୍ଟା ପୋରକଣା ଏବଂ ଜୁଆଳ ବେହେରା ସେହି ବଢ଼େଇ ସେହି ଏସବୁ ବାଣ୍ଟିକିରି ପ୍ରାୟ 2000-2500 ଜନସଂଖ୍ୟା ଭିତରେ ବଣ୍ଟା ହେଇକିରି ଆମେ ଆସିଲୁ ଏବଂ ଏଇଲେ ଯିବୁ ଆମେ ପୁଣି କାଜି ପାଟଣା ଏବଂ ଅନ୍ୟାନ୍ୟ ୱାର୍ଡ଼କୁ ଆମେ ଯିବୁ। ଲୋକ ତ ନିଶ୍ଚିତ କଷ୍ଟରେ ରହିଛନ୍ତି, ତା ଭିତରେ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କ ପାଖରେ ଟିକିଏ ଡଙ୍ଗା ପହଞ୍ଚି ପାରିନି, ତଥାପି ପ୍ରଶାସନ ତା'ର ଚେଷ୍ଟା ଜାରି ରଖିଛି। ମହାନଦୀରୁ ପାଣି ଖସିବ, କୁଶଭଦ୍ରାରୁ ପାଣି ଖସିବ, ତାପରେ ଧନୁଆ ପାଣି କଥା ସାଧାରଣ ଲୋକ ଚିନ୍ତା କରନ୍ତି। କାରଣ ମାନସିକତା, ଅଲଣ୍ଡା ଗ୍ରାମ ପଞ୍ଚାୟତ ବିଗତ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବିଜୁ ଜନତା ଦଳ ଆମେ ହାରିଛୁ, ତେଣୁ ଯେଉଁ ବ୍ୟକ୍ତି ସରପଞ୍ଚ ଅଛନ୍ତି ଆମେ ଖବର ପାଇଲୁ ବିଡ଼ିଓ ମହାଶୟଙ୍କଠୁ ଯେ 3 ଦିନ ହେଲାଣି ସେ ତା'ର ଶୁଖିଲା ସାମଗ୍ରୀ ଆଣି ତା'ର ଘରେ ରଖିଛି, ହୈରାଜ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଏହା ମୁଁ ଉପଲବ୍ଧି କରି ଆସିଲି। ନିଶ୍ଚିତ ଆମେ ବିଡ଼ିଓଙ୍କ ପାଖରେ ସେଇଠୁ ଅବଗତ କରେଇଛୁ, ବିଡ଼ିଓ ସାଙ୍ଗେ ସାଙ୍ଗେ ସ୍ପେଶାଲ ମ୍ୟାସେଞ୍ଜର ମାନେ ଆରେଞ୍ଜ କରିକିରି ପଠେଇ ସାରିଲେଣି, ନିହାତି ଆଜି ସନ୍ଧ୍ୟା ଭିତରେ ପହଞ୍ଚିଯିବ ବୋଲି ଆମର ବିଶ୍ୱାସ ଅଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଗି।